हाय फ्रेंड्स मु सुजीत आपको बहुत बहुत स्वागत करुच्छी मोर यूट्यूब चैनल सार ओडिया को आपने प्रिपेयर होती कंट्राक्चुअल हाईस्कल ट्रेनिंग जो टीचर ओडिशा आदर्श विद्यालय संगठन पर देखते वीडियो स्टार्ट कला पर गोटे कथ रखी ये प्राक्ट सेट हूँ सेकेंड फास्ट प्राक्ट सेट्रे मुझे पेडागोजी चाइल्ड डेवलपमेंट पेडागोजी नहीं आसती ये सेकेंड प्राक्ट सेट देखते फास्ट प्राक्ट सेट्रे बहुत पिला कमेंट लिखे जे सारे क्वेश्चन बहुत टे हार्ड आसूँ एमतिया कौन क्वेश्चन आसो एत हार्ड क्वेश्चन मुझे देखनी आगर के कमेंट लिखार किसी आवश्यक ना देखो आपको जेहेतु आपटी ओएसएसटीईट पास करके आसती तेनाली पेडागोजी चाइल्ड डेवलपमेंट आप अलरेडी कवर करते मुझे जानी तथापि कहीं आपंप हार्ड क्वेश्चन सब प्रिपेयर हूँ कारण जेहेतु कंपिटेटिव ए पूरा माने हाई लेवल ले अच्छी बहुत पिला अप्लाई कर माने मैक्सिमम पिला अप्लाई कर किंतु पोस्ट हो बहुत कम सो से आपको दे जेहेतु आपने मो यूट्यूब चैनल को फॉलो कर क्वेश्चन प्रिपेयर करूँ सो से मोर गोटे आइडिया हो मैक्सिमम हार्ड क्वेश्चन प्रिपेयर हूँ कहीं जेहेतु जब इजी क्वेश्चन आप आसला तेल इजी इजी आप किसी प्रोब्लेम ही ना ना इजी तो आपरेंगे पिज एड थीओरी बेसिक जिनस कहे आपदे सो से मुझे कहूँगी कौन ना टे जो हार्ड लेवल माने से ही आपण सिलेबस भितर जितने क्वेश्चन आप पकोचे सब सिलेबस भितर आउट ऑफ सिलेबस किसी ना कि कौन ना देखो टीटार माने टीटी इज फॉर डैश यहाँ कहे आप मो सिलेबस ना सिलेबस ना बोले आप कंप्लेन करी जा बीएससी बोर्ड ऑफ सेकेंडरी एजुकेशन कंप्लेन करेंगे टीटी तो आपने एग्जाम दौन ना बुझिपार ना सो से कहे आप मैक्सिमम प्रिपेयर हूँ पढ़ी चलतु माने जेकोसी नुआ नलेज एक्वायर कर किसी असुविधा ही ना आपने पुराणा को भी माने रिविजन करूँ नुआ जिन शिखतु जदि कंपिटेशन भल आप गुड लक थी तेज़े इजी आसे आपने बजेद पलि आसवे देखते जदि कष्ट आसे आपड़ी एगुटा प्रिपेयर होते आराम से आखि मुझे प्राक्ट करेंगे सो से देखते आप टाइम वेस्ट करेंगे आपने जस्ट मुझे छोटी आडभाइस देली सो आपड़ी ग्रहण करेंगे ग्रहण करूँ जदि ग्रहण न करेंगे तो मो वीडियोटी डिसलाइक कर पारती मुझे किसी मन दुख करी सो कि मुझे आपमती हूँ भल प्रिपेयर हूँ जमी जॉब करूँ ओके यहाँ है मोर कामना मुझे भावुँचे आपश्रम आप बहुत भल करूँ आप बहुत परिश्रम कर जाणी सो से आस देखा ये हूँ आम कौन ना सेकेंड प्राक्ट सेट जो थी कि मुझे रिजनिंग सब टाइप क्वेश्चन मुझे नहीं आसी सो आस देखते आपड़ी भल लगे तो लाइक करेंगे जब भल लगे तो सांग सेयार करेंगे आज जब भल लगे तो आपने नुआ देखुन तो सब्सक्राइब करेंगे सो आस देखिए फास्ट टाइम फास्ट क्वेश्चन देखते फास्ट क्वेश्चन हूँ मुझे आप पज देवी सो पज दे कहीं पिला कंप्लेन कर सर पज टे दिखते आप स्पीड कहले मैंने क्वेश्चन आंसर करू करू आपने आंसर कर दूसरी सो देखो या भितर दे फाइंड द मिसिंग नंबर मिसिंग फिगर इन द सीरीज या भितर कौटा हूँ मिसिंग फिगर देखो भावंतु मिसिंग फिगर कौन मिसिंग फिगर देखो मुझे कहीदे आप देखी सारी थे अलरेडी फास्ट देखो आर सब जो जी मझे जी अच्छे सब अलग अलग ओके देखो मुझे मैथ हो कि रिजनिंग हो जेकोसी आप गोटे टीप्स छोटिया टीप्स मन रखिए सब ऑप्शन लो आंसर बाहर करने चेस्टा करी कारण जेहतु ये कॉम्पिटिटिव एग्जाम आपंट ऑप्शन लु जब आंसर बाहर करेंगे कौन हम ना आपजी होके टाइम भी कमिजी सो ये देखो आम ऑप्शन पकई आंसर बाहर करवा के देखते जी सब आ भर सब गुड़ा इन सैड जो फिगर गुड़ा सब अलग अलग फास्ट ट्रेंगेल तापर है राउंड तापर है प्रिजिम तापर है एक्सागोनल तापर हो रंबस सो तापर देखो ये कौन हम देखो ऑप्शन ये तो हेनी कारण रंबस पड़ेगा ये भी एक्सागोनल पड़ेगा राउंड पड़ेगा सो यहाँ नुआ जिनसा सो ये हम आंसर आंसर कौन हम आ भितर ना आंसर हम डी ओके बुझिपाले आसन देखिए नेक्स्ट क्वेश्चन व्हिच डायग्राम बेस्ट रिप्रेजेंट द रिलेशनशिप बिटवीन ओमियान डॉटर आउ मदर आ भितर कौटा हूँ ओमियान डॉटर आउ मदर दी जन को कवर कर देखो आपने जापारे क्वेश्चन आंसर देखो ए बी सी डी टिके भावंतु ओमियान डॉटर आउ मदर देखु ओमियान देखु ओमियान ओमियान भितर रोच डॉटर डॉटर भी मदर ओके कारण गोटे झीओ भी माँ हो पार गोटे माँ भी गोटे स्त्रीलोक सब सबू हो पारे ओके तेणु ओमियानटा है फास्ट तेणु यार करेक्ट आंसर हम कौन ना डी ओके बुझे आस नेक्स्ट क्वेश्चन व्हिच वर्ड कैन नॉट बी फॉर्म फ्रॉम द लेटर ऑफ द एडमिनिस्ट्रेशन देखते ये टाइम जे टाइम आसते जी जानते तो जानते जे न जानते कहीदे ये जी रिजनिंग आप क्वेश्चन जब आसे आपत मैंने मार्क छाड़बे पूरा इजी इजी रिजनिंग मानने इजी देखो एडमिनिस्ट्रेशन आ भितर से कहे ए
ଆ ଭିତରୁ କେଉଁଟା ହେଇପାରିବନି, ଆ ଚାରିଟା ଯେଉଁ ଅଛି ମାନେ ଏଇ ୱାର୍ଡ଼ଟା ହେଇପାରିବନି। ଦେଖନ୍ତୁ ଆପଣମାନେ ଯଦି ସବୁ ୱାର୍ଡ଼କୁ ଦେଖିବେ ତାହେଲେ ଆପଣ ଟାଇମ୍ ପଳେଇବ। ମୁଁ ଗୋଟେ ଛୋଟିଆ ଟ୍ରିକ୍ସ କହୁଛି, ଦେଖନ୍ତୁ ଆଡ଼ମିନିଷ୍ଟ୍ରେସନ୍ ଆଖି ମୁଜିକି ଏପଟିକି ଦେଖିବେ ଯେ କେଉଁ ୱାର୍ଡ଼ଟା ଏପଟରେ ନାହିଁ। ଦେଖନ୍ତୁ କେଉଁ ୱାର୍ଡ଼ ନାହିଁ, ଏନ୍ ଏ ଟି ଏ ସବୁ ଅଛି, ଏମ୍ ଏମ୍ ଅଛି, ଇଏ ଗଲା ଇଏ ଗଲା ଇଏ ଗଲା, ତେଣୁ ୟୁ ନାହିଁ। ଦେଖନ୍ତୁ ଇଏ ହେଲା ଏ, କୋଶ୍ଚିନ୍ର ଆନ୍ସର୍ ହେବ ଏ। ଓକେ, ବୁଝିପାରିଲେ? ତେଣୁ ଏଇଭଳିଆ ଯେତେବେଳେ ଆସିବ ଯେ ଏଇଭଳିଆ ଗୋଟେ ଶବ୍ଦ ଦେଇଥିବ ତା ଭିତରୁ କେଉଁ ଶବ୍ଦଟା ବାଛି ହେବନି, ତ ଏଇ ଫର୍ମୁଲା ପକାଇବେ। ଓକେ, ଆ ଭିତରୁ କେଉଁ ଲେଟର୍ଟା ନାହିଁ ଯେଉଁଥିରେ କି ଏହା ଭିତରେ ଅଛି, ତେଣୁ ସେଇଟା ହେଇପାରିବନି। ଦେଖନ୍ତୁ ଏଠି ତ ୟୁ ନାହିଁ, ଏଠି ଏ ସିଚୁଏସନ୍ ୱାର୍ଡ଼ଟା ହେବ କେମିତି? ଓକେ, ସେ ପ୍ରଶ୍ନ ପଚାରିଛି କେଉଁ ୱାର୍ଡ଼ଟା ଆ ଭିତରୁ ହେଇପାରିବନି। ସୋ ୟୁ ତ ନାହିଁ ନା ଏଠି, ତ ଏଠି ୟୁ କୁଆଡ଼େ ଆସିଲା, ତେଣୁ ଏଇଟା ହେଇପାରିବନି। ଓକେ, ବୁଝିପାରିଲେ? ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚିନ୍, ହୁଇଚ୍ ୱାନ୍ ଇଜ୍ ଡିଫରେଣ୍ଟ ଫ୍ରମ୍ ଦି ଟେଷ୍ଟ, ଆ ଭିତରୁ କେଉଁଟା ଅନ୍ୟମାନଙ୍କଠାରୁ ଅଲଗା? ଦେଖନ୍ତୁ, ସୁଇଟ୍ ସୋର୍, ପଏଣ୍ଟ ବ୍ଲଣ୍ଟ, ସ୍ଲୋ ହାଏ ନା ପିକ୍ ଭେଲି? ଓକେ, ଦେଖନ୍ତୁ ସୁଇଟ୍ ସୋର୍, ସୁଇଟ୍ ସୁଇଟ୍ ହେଲା କ'ଣ ମିଠା, ସୋର୍ ହେଲା ଖଟା, ବିପରୀତ ପଳେଇଲା। ପଏଣ୍ଟ ଆଉ ବ୍ଲଣ୍ଟ, ପଏଣ୍ଟ ପଏଣ୍ଟ ହେଲା ପଏଣ୍ଟ ମୁନିଆ, ବ୍ଲଣ୍ଟ ହେଲା ମୁଣ୍ଡା। ଓକେ, ମୁଣ୍ଡା ହେଇଯାଇଥିବ, ପେନ୍ସିଲ୍କୁ ମୁନିଆ କରିବ ନା ପେନ୍ସିଲ୍କୁ ମୁଣ୍ଡା କରିବ? ଓକେ, ଇଏ ଗଲା। ତା'ପରେ ଦେଖନ୍ତୁ ଇଏ ବି ହେବ, ଇଏ ବି ହେଲା, ସ୍ଲୋ ଆଉ ହାଇ। ଦେଖନ୍ତୁ ସ୍ଲୋ ହାଇ, ଦେଖନ୍ତୁ ସ୍ଲୋ କ'ଣ ହାଇ କ'ଣ, ସ୍ଲୋ ହାଇ ଅଲଗା ହେଇଯାଉଛି। ଓକେ, କିନ୍ତୁ ପିକ୍ ଆଉ ଭେଲି, ପିକ୍ ଓକେ ଭେଲି ଉପତ୍ୟକା ଆଉ କ'ଣ ନା ଉପର, ମାନେ ଯେଉଁଟା କେଉଁଟା ହେଇଟା ପିକ୍ ମାନେ ଶୃଙ୍ଗ। ଓକେ, ସୋ ଦେଖନ୍ତୁ ତାର କରେକ୍ଟ ଆନ୍ସର୍ କ'ଣ ହେବ। ଦେଖନ୍ତୁ ଇଏ ସବୁ ହେଲେ ସବୁ ଗୋଟେ ଗୋଟେ ବିପରୀତ, କିନ୍ତୁ ସ୍ଲୋ ସହିତ ହାଏ ଏଇଟା କ'ଣ କେବେ ହେଇପାରିବ? ଓକେ, ସୋ ଏଇଟା ହେବ କରେକ୍ଟ ଆନ୍ସର୍, ବୁଝିପାରିଲେ? ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଇନ୍ ଏ ଗିଭେ ନମ୍ବର 7834322953, ତ ଇଣ୍ଟରଚେଞ୍ଜେବିଲିଟି ଅଫ୍ ଦି ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ଡିଜିଟ୍, ଦି ଥାର୍ଡ ଆଣ୍ଡ ଫୋର୍ଥ ଡିଜିଟ୍, ସୋ ଅନ୍, ସୋ ହ୍ୱିଚ୍ ଡିଜିଟ୍ ୱିଲ୍ ବି ନେକ୍ସଟ ଫ୍ରମ୍ ଦି ରାଇଟ୍। ଦେଖନ୍ତୁ ଇଏ ହେଲା ରାଙ୍କିର, ଆପଣଙ୍କୁ ପକାଇ ଦେଇଛି। ଓକେ, ରାଙ୍କିରେ ପକାଇ ଦେଇଛି, ସେ କହିଛି ଯେ ଇନ୍ ଏ ଗିଭେ ନମ୍ବର ୱି ଇଣ୍ଟରଚେଞ୍ଜ ଦି ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ଟୁ ଦି ଥାର୍ଡ ଆଣ୍ଡ ଫୋର୍ଥ। ଓକେ, ଫାର୍ଷ୍ଟ ଆଉ ସେକେଣ୍ଡ, ଓକେ, ତାକୁ କ'ଣ କରିବା, ୱି ଇଣ୍ଟରଚେଞ୍ଜ ଦି ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ଡିଜିଟ୍ ଆଣ୍ଡ ଦ ଥାର୍ଡ ଆଣ୍ଡ ଫୋର୍ଥ ଡିଜିଟ୍ ଇଜ୍ ସୋନ୍, ସୋ ହ୍ୱାଟ୍ ଡିଜିଟ୍ ୱିଲ୍ ବି ଦ ସିକ୍ସଥ ଫୋନ୍। ଦେଖନ୍ତୁ ଫାର୍ଷ୍ଟ ସେକେଣ୍ଡକୁ ଚେଞ୍ଜ କରିଦେବ, ଥାର୍ଡ ଫୋର୍ଥଟା ମାନେ ଓଲ୍ଟା କରିଦେବ, ଦିଦିଟାରେ ସବୁବେଳେ ଓଲ୍ଟା, ଧର ସେଭେନ୍ ଏଇଟି ଅଛି, କ'ଣ ହେବ ନା ଏଇଟ୍ ସେଭେନ୍। ଓକେ, ଥ୍ରୀ ଫୋର୍ ଅଛି, ସୋ ଫୋର୍ ଥ୍ରୀ, ତା'ପରେ ହେବ କେତେ ନା ଟୁ ଥ୍ରୀ, ଏଇଭଳିଆ ହିଁ ସବୁ କରିବ। ଓକେ, ତା'ପରେ କେତେ ହେବ ଟୁ ଥ୍ରୀ, ତା'ପରେ ହେବ ଫାଇଭ୍ ନାଇନ୍, ତା'ପରେ ହେବ ୱାନ୍ ଥ୍ରୀ। ଓକେ, ସେ କହୁଛି ଯେ ଏ ଭିତରେ ଆମେ ଇଣ୍ଟରଚେଞ୍ଜ କରିବା, ସୋ ହ୍ୱିଚ୍ ଡିଡ୍ ୱିଲ୍ ବି ସିକ୍ସଥ ଫ୍ରମ୍ ଦି ରାଇଟ୍, ଆ ଭିତରୁ କେଉଁଟା ସିକ୍ସଥ ଫ୍ରମ୍ ଦି ରାଇଟ୍ ହେବ। ଦେଖନ୍ତୁ ସବୁବେଳେ ଯେତେବେଳେ ଗୋଟେ ନମ୍ବର ଦେଇଥିବ ତା'ର ରାଇଟ୍ କେଉଁଟା, ନା ଆପଣମାନଙ୍କର ଡାହାଣ ହାତ ଯେଉଁ ପଟରୁ ମାନେ ଏଇଟା ହେଲା ରାଇଟ୍, ଆଉ ଯଦି ଲେଫ୍ଟ କହିବ ତାହେଲେ ଏପଟ। ଦେଖନ୍ତୁ ଆମେ ବସିଛନ୍ତି ଫ୍ରଣ୍ଟ, ଆପଣ ଆମେ ଭିଡ଼ିଓ ଦେଖୁଛନ୍ତି, ଲେଫ୍ଟ ସାଇଡ଼୍ ହେଲା ବାଁ ହାତ ଆଡ଼ୁ ଯେଉଁଟା ହେଲା ଲେଫ୍ଟ, ଡାହାଣ ହାତ ଆଡ଼ୁ ହେଲା ରାଇଟ୍। ସୋ ଦେଖନ୍ତୁ ଆ ଭିତରୁ ସିକ୍ସଥ କେଉଁଟା ହେବ, ସିକ୍ସଥ କେଉଁଟା ହେବ ନା ସିକ୍ସଥ ହେବ, ଦେଖନ୍ତୁ ୱାନ୍ ଟୁ ଥ୍ରୀ ଫୋର୍ ଫାଇଭ୍ ସିକ୍ସ, ତ ଟୁ ହେବ ଆନ୍ସର୍। ଓକେ, ବୁଝିପାରିଲେ? ୟାର କରେକ୍ଟ ଆନ୍ସର୍ ହେବ ଟୁ। ଗଲା, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦେଇଛି। ଦେଖନ୍ତୁ, ଏ ଇଣ୍ଟୁ ବି ଇଜିକାଲ୍ ଟୁ ଏ ଇଜ୍ ଦ ବ୍ରଦର ଅଫ୍ ବି, ଏ ପ୍ଲସ୍ ବି ହେଲା ଏ ଇଜ୍ ଦ ଫାଦର ଅଫ୍ ବି, ଦେନ୍ ହ୍ୱିଚ୍ ୱାନ୍ ମିନ୍ ଦ୍ୟାଟ୍ ଏମ୍ ଇଜ୍ ଦ ନେଫ୍ୟୁ ଅଫ୍ ମିନ୍। ଓକେ, ଦେଖନ୍ତୁ ସେ ଦେଇଛି ଯଦି, ଦେଖନ୍ତୁ ରିଜୋନିଂ ଆପଣମାନେ ସବୁ ରିଜୋନିଂ ଆସୁଛି, ସୋ ଓକେ ଆନାଲିଟିକାଲ ରିଜୋନିଂ ଭିତରେ, ତେଣୁ ଏଭଳିଆ କ୍ୱେଶ୍ଚିନ୍ ବି ଆସିପାରିବ। ଓକେ, ଦେଖନ୍ତୁ ଏଭଳିଆ ହେଲେ କିଛି ଡରିବେନି। ଦେଖନ୍ତୁ ଏ ଇଣ୍ଟୁ ବି, ଏ ଇଣ୍ଟୁ ବି କ'ଣ ନା ଦେଇଯାଇଛି ଭାଇ, ଇଣ୍ଟୁ ମାନେ ହେଲା ଭାଇ, କାରଣ ଏ ଇଜ୍ ଦ ବ୍ରଦର ଅଫ୍ ବି, ତାହେଲେ ଏ ଇଣ୍ଟୁ ବି ଦେଲା, ଏ ପ୍ଲସ୍ ବି, ପ୍ଲସ୍ ମାନେ ଏଠି ଦେଇଦେଇଛି ଫାଦର, ବୁଝିପାରୁଛନ୍ତି କି ନାହିଁ? ଏଠି ଇଣ୍ଟୁ ମାନେ ଦେଇଦେଇଛି ବ୍ରଦର, ପ୍ଲସ୍ ମାନେ ଦେଇଦେଇଛି ଫାଦର। ଓକେ, ତେଣୁ ହ୍ୱିଚ୍ ୱାନ୍ ଦ୍ୟାଟ୍ ଏମ୍ ଇଜ୍ ଦ ନେଫ୍ୟୁ ଅଫ୍ ଏନ୍। ଦେଖନ୍ତୁ ଏମ୍ଟା ନେଫ୍ୟୁ କେମିତି ହେବ ଏନ୍, ସୋ ନେଫ୍ୟୁ ହେବ କେମିତି ନା ତା'ର ସୂତ୍ର ମାନେ ଆପଣ ଭାବିବେ, ନେଫ୍ୟୁ ହେଲା କେମିତି ଏନ୍ ପ୍ଲସ୍ ଏମ୍, ଏନ୍ ପ୍ଲସ୍ ଏମ୍, ଦେଖନ୍ତୁ ଇଏ ହେଲା ଫାଦରର ଏନ୍, ଏମ୍ର ଫାଦର, ଇଏ ହେଉଛି ଇଣ୍ଟୁ ହେଲା ବ୍ରଦର ଅଫ୍ ବି, ନା ଇଏ ଫାଦର ବ୍ରଦର। ଦେଖନ୍ତୁ ମୁଁ ଆପଣଙ୍କୁ ଗୋଟେ ଇଜିଲି କହିଦେଉଛି, ଫାଦର ଆଉ ବ୍ରଦର ମିଶି ନେଫ୍ୟୁର କିଛି ରିଲେସନ୍ ହେଇପାରିବନି, ସୋ କରେକ୍ଟ ଆନ୍ସର୍ ହେବ ଡି। ଓକେ, ଏଇଭଳିଆ ଦେଖନ୍ତୁ ଆପଣଙ୍କ ଟାଇମ୍ ୱେଷ୍ଟ କରିବା ପାଇଁ ସେ ଏଗୁଡ଼ା ସବୁ ଦେଇଛି, ସୋ ଆପଣମାନେ ଟାଇମ୍ ୱେଷ୍ଟ କିଛି କରିବା ଦରକାର ନାହିଁ। ତେଣୁ ଦେଖେ ଫାଦର ଆଉ ବ୍ରଦର ମିଶିକି କିଛି ହେଇପାରିବ କି, ନେଫ୍ୟୁ, ସୋ ନେଫ୍ୟୁ ହୋଇପାରିବନି, ସୋ ଆର୍ କରେକ୍ଟ ଆନ୍ସର୍ ହେବ ଡି, ତାହେଲେ ନନ୍ ଅଫ୍ ଦି ଏବୋଭ୍। ଓକେ, ଟାଇମ୍ କିଛି ୱେଷ୍ଟ କରିବା ଦରକାର ନାହିଁ, ଚାଲନ୍ତୁ। ଓକେ, ଆସନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଫାଇଭ୍ ଫ୍ରେଣ୍ଡ, ଓକେ
ତାହେଲେ ଦେଇଛି ଫାଇଭ୍ ଫ୍ରେଣ୍ଡ ଆର୍ ଷ୍ଟାଣ୍ଡିଂ ନିୟର୍ ରୋ ଫେସିଂ ସାଉଥ୍। ଓକେ, ମୁଁ ଆପଣମାନଙ୍କୁ ଯେଉଁ କହିଥିଲି, ଯେଉଁ ପଢ଼େଇଥିଲି ଆପଣମାନଙ୍କୁ ର୍ୟାଙ୍କିଂର, ଯେଉଁ ଏଇ କ୍ୱେଶ୍ଚିନ୍ ହେଲା ଅର୍ଡ଼ର ଆଣ୍ଡ ରାଙ୍କିଂ। ପାଞ୍ଚଟା ସାଙ୍ଗ କ'ଣ କରିଛନ୍ତି, ଫେସିଂ ଇନ୍ ଏ ରୋ ଫେସିଂ ଟୁଆର୍ଡ଼ ସାଉଥ୍। ଓକେ, ସାଉଥ୍କୁ ଫେସ୍ କରି ଅଛନ୍ତି। ଜୟସ ଇଜ୍ ଟୁ ଇମିଡ଼ିଏଟ୍ ରାଇଟ୍ ଅଫ୍ ଅଶୋକ, ପ୍ରବୀର ଇଜ୍ ବିଟୁଇନ୍ ବବ୍ଲୁ ଆଣ୍ଡ ସୁରେଶ, ସୁରେଶ ଇଜ୍ ବିଟୁଇନ୍ ଜୟସ ଆଣ୍ଡ ପ୍ରବୀର। ଓକେ, ଏଭଳିଆ କ୍ୱେଶ୍ଚିନ୍ ଆପଣ କିଛି ଡରିବେନି। ସୋ ଦେଖନ୍ତୁ, ତା'ମାନେ ସେ କହିଛି ଯେ କ'ଣ କହିଛି ନା, ଜୟସ ଇଜ୍ ଦ ଇମିଡ଼ିଏଟ୍ ରାଇଟ୍ ଅଫ୍ ଅଶୋକ, ପ୍ରବୀରଟା ହେଲା ବବ୍ଲୁ ଆଉ ସୁରେଶ। ଦେଖନ୍ତୁ ବି ଆଉ ଏସ୍, ସରି ଦେଖନ୍ତୁ ବି ଆଉ ଏସ୍ ଭିତରେ ରହିଗଲା କିଏ ନା ପ୍ରବୀର। ଓକେ, ତା'ପରେ ସୁରେଶ କୋଡ଼ି ଭିତରେ ରହିଲା, ସୁରେଶ ଇଜ୍ ବିଟୁଇନ୍ ଜୟସ ଆଣ୍ଡ ପ୍ରବୀର। ଓକେ, ଜୟସ ଆଉ ପ୍ରବୀର, ସୋ ସୁରେଶ ଦେଖନ୍ତୁ ପ୍ରବୀର ଏ ରହିଲା, ଏଠି ଆସିଗଲା ଜୟସ, ତା ଏପଟିକି ଲେଖିଦେବ। ଓକେ, ତାହେଲେ କରେକ୍ଟ କରେକ୍ଟ ଇଏଟା କ'ଣ, ଏଇ ଦୁଇଟା ଜାଣିପାରିଲେ। ତାହେଲେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ ଫାର୍ଷ୍ଟ ହେଲା ବବ୍ଲୁ, ତା'ପରେ ହେଲା ପ୍ରବୀର, ତା'ପରେ ହେଲା ସୁରେଶ, ତା'ପରେ ଜୟସ ଆଣ୍ଡ ଅଶୋକ। ଓକେ, ସେ ଦେଇଛି ସୁରେଶ ଇଜ୍, ବୁଝିପାରିଲେ କି ନାହିଁ, ସୁରେଶ ଇଜ୍ ବିଟୁଇନ୍ ଜୟସ ଆଣ୍ଡ ପ୍ରବୀର, ତାହେଲେ ହୁ ଇଜ୍ ଦ ଏକ୍ସଟ୍ରିମ୍ ଲେଫ୍ଟ ହ୍ୟାଣ୍ଡ। ଦେଖନ୍ତୁ ଲେଫ୍ଟ ହ୍ୟାଣ୍ଡରେ କିଏ ରହୁଛି। ଓକେ, ବୁଝିପାରିଲେ କି ନାହିଁ, ନା ବୁଝିପାରିଲେନି, ଦେଖନ୍ତୁ ମୁଁ ଆଉ ଥରେ ଆପଣମାନଙ୍କୁ କହିଦେଇଛି। ଦେଇଛି ପାଞ୍ଚଟା ଫ୍ରେଣ୍ଡ, ଓକେ, ପାଞ୍ଚଟା ଫ୍ରେଣ୍ଡ ଷ୍ଟାଣ୍ଡିଂ ଇନ୍ ଏ ରୋ ଫେସିଂ ଟୁୱାର୍ଡ଼ ସାଉଥ, ସାଉଥକୁ ଫେସ୍ କରି ଅଛନ୍ତି। ଓକେ, ସାଉଥ କେଉଁଟା, ସାଉଥ ହେଲା ଏଇଟା, ଏଇଟାକୁ ଫେସ୍ କରି ଅଛନ୍ତି। ଜୟସ ଇଜ୍ ଟୁ ଇମିଡ଼ିଏଟ୍ ରାଇଟ୍ ଅଫ୍ ଅଶୋକ। ଓକେ, ଦେଖନ୍ତୁ ଅଶୋକର ଇମିଡ଼ିଏଟ୍ ରାଇଟ୍ ହେଉଛି ତାହେଲେ କିଏ ନା ଜୟସ। ଦେଖନ୍ତୁ ଆଖିମୁଜିକି, ଏ ଯେଉଁ ଅଶୋକ, ଅଶୋକ କୁଆଡ଼କୁ ଚାହିଁଛି, ସାଉଥକୁ ଚାହିଁଛି, ତାହେଲେ ଅଶୋକଟା ମୁହଁ କରିଛି କି ଆଡ଼କୁ, ଏଆଡ଼କୁ, ତାହେଲେ ତା'ର ଡାହାଣପଟଟା କେଉଁଟା ରହିବ, ତା ଡାହାଣପଟଟା ଏଇଠି ରହିବ। ସୋ ସେ କହିଛି ଯେ ଅଶୋକର ଇମିଡ଼ିଏଟ୍ ରାଇଟ୍ରେ କିଏ ଅଛି ନା ଜୟସ ଅଛି। ଓକେ, ଏଠି ଲେଖିଦିଏ ଅଶୋକ, ତା'ପରେ ହେଲା ନା ଜୟସ, ବୁଝିପାରୁଛ କି ନାହିଁ। ତା'ପରେ ଦେଇଦେଇଛି ଜୟସ ଇଜ୍ ଇମିଡ଼ିଏଟ୍ ରାଇଟ୍ ଅଫ୍ ଅଶୋକ, ତା'ପରେ ପ୍ରବୀର ଇଜ୍ ବିଟୁଇନ୍ ବବ୍ଲୁ ଆଣ୍ଡ ସୁରେଶ। ଓକେ, ପ୍ରବୀରଟା ଦେଇଦେଇଛି ବବ୍ଲୁ ଆଉ ସୁରେଶ ଭିତରେ ଲେଖିଦେଇଛି। ସୋ ଲେଖନ୍ତୁ ବବ୍ଲୁ ଆରାମସେ, କ'ଣ ହେଲା ନା ବବ୍ଲୁଟା ହେଲା, ପ୍ରବୀରଟା ହେଲା ବବ୍ଲୁ ଆଉ ସୁରେଶ ଭିତରେ, ପ୍ରବୀର ବବ୍ଲୁ ଆଉ ସୁରେଶ ଭିତରେ। ଓକେ, ତା'ପରେ ଦେଇଦେଇଛି କ'ଣ ନା ସୁରେଶ ଇଜ୍ ବିଟୁଇନ୍ ଜୟସ ଆଣ୍ଡ ପ୍ରବୀର, ଜୟସ ପ୍ରବୀର, ତା'ର କ'ଣ କରେକ୍ଟ ଆନ୍ସର ହେଲା ନା ତା'ର ରାଇଟ୍, ମାନେ କରେକ୍ଟଟା ହେଲା ଲେଫ୍ଟ ଟୁ ରାଇଟ୍ ଦେଖିଦିଅ, ବବ୍ଲୁ ପ୍ରବୀର ସୁରେଶ ଜୟସ ଆଉ ଅଶୋକ, ଇଏ ହେଲା ସବୁ, ଏଇଟା ହେଲା ଲେଫ୍ଟ, ଯଦି ଏଇଟା ହେବ ରାଇଟ୍। ସେ ଦେଇଛି ତାହେଲେ ହୁଇଜ୍ ଦ ଏକ୍ସଟ୍ରିମ୍ ଲେଫ୍ଟ ହ୍ୟାଣ୍ଡ, ଲେଫ୍ଟ ଲେଫ୍ଟ ହେଲା ବି, ବି ମାନେ କିଏ ନା ବି ହେଉଛି ବି ପି, ବି ପି ଏସ୍ ଜେ ଏ। ଓକେ, ସୋ ଅଶୋକ ଇଜ୍ ଦ ଲେଫ୍ଟ ହ୍ୟାଣ୍ଡ ଅଫ୍ ଦି ରୋ। ଓକେ, ଦେଖନ୍ତୁ କରେକ୍ଟ ଆନ୍ସର କିଏ ହେବ, ଏଇଟା ଟିକେ ପ୍ରଶ୍ନଟା ଟିକେ ଭୁଲ ଅଛି, ମୁଁ ଆପଣଙ୍କୁ ଗୋଟେ ମିନିଟ୍ କାଲି କହିଦେଉଛି। ଫାଇଭ୍ ଫ୍ରେଣ୍ଡ ଷ୍ଟାଣ୍ଡିଂ ଇନ୍ ଏ ରୋ ଫେସ୍ ଜୟ ଜୟସ। ଓକେ ଓକେ ଓକେ, କରେକ୍ଟ ଆନ୍ସର ଦେଖନ୍ତୁ ମୁଁ କହିଦେଉଛି, ଆର୍ ହେଲା କରେକ୍ଟ ଫର୍ମଟା ହେଉଛି କ'ଣ ନା ବବ୍ଲୁ ପ୍ରବୀର ସୁରେଶ ଜୟସ ଆଉ ଅଶୋକ। ସୋ ସେ ଦେଇଛି ଏଇଟା ହେବ କରେକ୍ଟ ଇଏ ନା, ହୁ ଇଜ୍ ଦ ଏକ୍ସଟ୍ରିମ୍ ଲେଫ୍ଟ ହ୍ୟାଣ୍ଡ। ଓକେ, ଲେଫ୍ଟ ହ୍ୟାଣ୍ଡ ଅଫ୍ ଦି ରୋ, ଓହୋ ରୋର ଲେଫ୍ଟ ହ୍ୟାଣ୍ଡ ଦେଇଛି। ଓକେ, ଲେଫ୍ଟ ହ୍ୟାଣ୍ଡ, ଓକେ ଏଇଠି କ୍ୱେଶ୍ଚିନ୍ଟା ଟିକେ ଭୁଲ ଅଛି। ସୋ ଆପଣ ଦେଖନ୍ତୁ ହୁ ଇଜ୍ ଦ ଏକ୍ସଟ୍ରିମ୍ ଲେଫ୍ଟ ହ୍ୟାଣ୍ଡ, ସୋ ସେଇଥିପାଇଁ ମୁଁ ଟିକେ କନଫ୍ୟୁଜ୍ ହେଲି, ସରି ଫର୍ ଦ୍ୟାଟ୍, ମୁଁ ଆପଣଙ୍କ ଟିକେ ଟାଇମ୍ ୱେଷ୍ଟ ହେଲି। ଏଇଠି ଦେବା କଥା ଯେ ଲେଫ୍ଟ ହ୍ୟାଣ୍ଡ ଅଫ୍ ଦି ରୋ, ଲେଫ୍ଟ ହ୍ୟାଣ୍ଡ ଅଫ୍ ଦି ରୋ ଯଦି ହେବ ତାହେଲେ ହେବ ଅଶୋକରେ, କାରଣ ଗୋଟେ ଧାଡ଼ିରେ। ଓକେ, ଛାଡ଼ନ୍ତୁ, ତା'ପରେ ଦେଖିବା ଇଫ୍ ଏଇଟା ଯଦି କନଫ୍ୟୁଜ୍ ହେବ ମୁଁ ମାନେ ଆପଣ ଟିକିଏ ମାନେ ଭାବିଦେବେ, ନହେଲେ ମୁଁ କମେଣ୍ଟ ବକ୍ସରେ ଲେଖିଦେବି। ଓକେ, ତା'ପରେ ଦେଖନ୍ତୁ ଇଫ୍ ବାର୍ଲି ଇଜ୍ ରିଟିନ୍ ଆଜ୍ ଏସ୍ ସି ବି ଏସ୍ ଏମ୍ ଏଫ୍ ଜେଡ୍, ସୋ ସାଉଣ୍ଡ ୱିଲ୍ ବି ରିଟିନ୍ ଆଜ୍ ଡ୍ୟାସ୍। ଦେଖନ୍ତୁ ବାର୍ଲିଟା ଦେଇଛି କ'ଣ ନା ସି ବି ଜେଡ୍, ସି ବି ଏସ୍ ଏମ୍ ଏଫ୍ ଜେଡ୍ ହେବ, ସାଉଣ୍ଡଟା ତାହେଲେ କ'ଣ ହେବ, ଦେଖନ୍ତୁ ବି ପରେ ସି। ଓକେ, ଏଇଟା କିଛି ନାହିଁ, ଏ ହେଲା ଇଜି, ବି ପରେ ସି, ଏ ପରେ ବି, ଏମିତିଆ ଦେଇଛି ଗୋଟେ ଗୋଟେ। ସୋ ସାଉଣ୍ଡର କ'ଣ ହେବ, ସାଉଣ୍ଡର ହେବ କ'ଣ ନା ଏସ୍ରେ ହେବ ଟି, ଓରେ ହେବ ପି, ଏମିତି ହେଇକି ଟି ପି ଭି ଓ ଇ। ଓକେ, ଦେଖନ୍ତୁ ତା ଗୋଟେ ଗୋଟେ ସବୁ ଓକେ ଗଲା। ତା'ପରେ ଦେଖନ୍ତୁ ନେକ୍ସଟ ଦେଇଛି କମ୍ପ୍ଲିଟ୍ ଦ ସିରିଜ୍ ବି ଏମ୍ କେ ଡି ଏଲ୍ ଡି ଏଲ୍ ଏମ୍ ଏଫ୍ କେ ଓ ଏଚ୍ ଜେ କ୍ୟୁ। ଓକେ, ଆ ଭିତରୁ କରେକ୍ଟ ଆନ୍ସର କ'ଣ, ଦେଖନ୍ତୁ ତା'ର କରେକ୍ଟ ଆନ୍ସର ଦେଖନ୍ତୁ, ଇଏ ଟିକିଏ ଇଏ ମାନେ କ'ଣ କରିଛି ନା ମଝିରେ ଗୋଟେ ଗୋଟେ ଗ୍ୟାପ୍ କରିଦେଇଛି। ଓକେ, ଦେଖନ୍ତୁ କ'ଣ ଗ୍ୟାପ୍ କରିଛି ନା ବି
ବି ପରେ କ'ଣ ଲେଖିଛି ଡି, ଡି ପରେ କ'ଣ ଲେଖିଛି ଏଫ୍, ଏଫ୍ ମାନେ ଟିକିଏ ଟିକିଏ ଅଲଗା ଅଛି, କ୍ରିଟିକାଲ୍ ଅଛି ଏ ସିରିଜ୍ଟା ଦେଖନ୍ତୁ। ବି ପରେ ସି ଗୋଟେ ଛାଡ଼ିଦେଲା ଡି, ଡି ପରେ ଇ ଛାଡ଼ିଦେଲା ଏଫ୍, ଏଫ୍ ପରେ ଜି ଛାଡ଼ିଦେଲା ଏଚ୍, ଏଚ୍ ପରେ ଆଇ ଛାଡ଼ିଦିଅ, ଜେ ଲେଖିଦିଅ, ଓକେ ବୁଝିପାରିଲେ। ତାପରେ ଦେଖନ୍ତୁ, ତାପରେ ଏଠି ଏମ୍, ଏମ୍ରେ ଏମ୍ରେ ଏଇଟା ବଢ଼ୁନି, ଏଇଟା କ'ଣ କରୁଛି ନା ଏମ୍ରେ ଗୋଟେ କମୁଛି, ଓକେ ଦେଖନ୍ତୁ ଏପଟୁ ଦେଖିଦେଇଥିବା ଜେ କେ ଏଲ୍ ଏମ୍ ମଝି ଗୋଟା ଦେଖନ୍ତୁ ଇଆଡ଼କୁ ଯାଉଛି, ତାହେଲେ ଏପଟର କ'ଣ ହେବ ତା'ର ଆନ୍ସର, ତା'ର ଆନ୍ସର ହେବ ଆଇ, ଓକେ ମାନେ ଇଆଡ଼ୁ ଆଡ଼ୁ ଇଆଡ଼ୁ ଆଡ଼ୁ ଯାଉଛି, ଦେଖନ୍ତୁ ଜେ କେ ଏଲ୍ ଏମ୍। ତାପରେ କ'ଣ ହେଲା କେ ଏମ୍ ଓ କ୍ୟୁ, ତାପରେ କେ ଏଲ୍ ଛାଡ଼ିଦେଇଛି, ତା'ର ଏମ୍ ଏନ୍ ଛାଡ଼ିଦେଇଛି, ଓ ପି ପି ଛାଡ଼ିଦେଇଛି, କ୍ୟୁ କ୍ୟୁ ପରେ ଆର୍ ଛାଡ଼ିଦିଅ ଏସ୍, ଓକେ ସୋ କରେକ୍ଟ ଆନ୍ସର ହେବ ଜେ ଆଇ ଏସ୍, ଓକେ ବୁଝିପାରିଲେ। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଏଇଟା ଦେଖନ୍ତୁ, ପ୍ଲସ୍ ଯଦି ମାନେ ହରଣ ହେଲା ଇଣ୍ଟୁ ହେବ ଫେଡ଼ାନ, ତା'ପରେ ଏଇଟା ସବୁ ଦେଖିଦେବେ ଟିକେ, ଓକେ ଏଇଟା କିଛି ନାହିଁ, ଏଇଟା ଇଜି ମାନେ ଏଇଟା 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 ମାନେ ହେଲା ଏଇଟା, ଏଇଟା ଇଣ୍ଟୁ ମାନେ ହେଲା ମାଇନସ୍, ହରଣ ମାନେ ହେଲା ପ୍ଲସ୍, ତା'ମାନେ ଆପଣମାନେ କ'ଣ କରିବେ ନା ଏଇ ଯେଉଁ ପ୍ଲସ୍ଟା କେଉଁ ଜାଗାରେ, ପ୍ଲସ୍ ଜାଗାରେ ହରଣ ବସେଇଦେବେ, ଦେଖନ୍ତୁ ଏଠି ପ୍ଲସ୍ ଜାଗାରେ ଅଛି, ଏଠି ହରଣ ବସେଇଦେବେ, ଓକେ ତାହେଲେ ଇଣ୍ଟୁ ମାନେ ହେଲା ବା ମାଇନସ୍, ଏଠି ଯେଉଁ ଇଣ୍ଟୁ ଅଛି ଏଇଟାକୁ କାଟିଦେଇ ମାଇନସ୍ କରିଦେବେ, ଓକେ ଏମିତି ଫର୍ମୁଲା କରିକି ତା'ପରେ କ'ଣ କରିବେ ନା ବଡ଼ମାସ୍ ସୂତ୍ର ପକେଇଦେବେ, ବି ଓ ଡି ଏମ୍ ଏସ୍, ବଦମାସ କ'ଣ ବ୍ରାକେଟ୍ ଅଫ୍ ଡିଭିଜନ୍ ମଲ୍ଟିପ୍ଲିକେସନ୍ ଆଡ଼ିସନ୍ ସବୁ, ତା'ମାନେ ଆଗେ ଫାଷ୍ଟ ହରଣଟା କରିବେ, ଯଦି ଫାଷ୍ଟ ଯଦି ଦେଇଥାନ୍ତେ ବ୍ରାକେଟ୍ଟା ବ୍ରାକେଟ୍ଟା କରିବେ, ତା'ପରେ ହରଣଟା କରିବେ, ତା'ପରେ ଗୁଣନ ବାଘ ନିଷ ହଲନା ହେଲା, ଓକେ ନା ନା ସରି କ'ଣ ଦିଏ ଏଇଟା ଭୁଲ କହିଥିଲି, ମୁଁ କଲର୍ କହିଥିଲି, ଏଇଟା କ'ଣ ନା ଏଇଟା ହେଉଛି ବଡ଼ମାସ୍ କ'ଣ, ଏଇଟା ମୁଁ ଜାଣିନି ଓଡ଼ିଆରେ କ'ଣ, ତଥାପି ଏଇଟା ମନେ ରଖିଥାନ୍ତୁ, ବି ବ୍ରାକେଟ୍ ଓର ହେଲା ଅଫ୍, ଡି ହେଲା ଡିଭିଜନ୍ ମଲ୍ଟିପ୍ଲିକେସନ୍ ଆଡ଼ିସନ୍ ସବସ୍କ୍ର କ'ଣ ଦିଏ ଏଇଟା, ହଁ ଆଡ଼ିସନ୍ ବ୍ରାକେଟ୍ ଅଫ୍ ଡିଭିଜନ୍ ମଲ୍ଟିପ୍ଲିକେସନ୍ ଆଡ଼ିସନ୍ ସବଷ୍ଟ୍ରାକ୍ସନ୍, ଓକେ ବୁଝିପାରିଲେ। ଏ ଗଲା ଏଇ ଫର୍ମୁଲା ପକେଇ କରିବେ, ନେକ୍ସଟ ଦେଖନ୍ତୁ, ତା'ପରେ ଦେଇଛି 17 × 64 ହେଲା 4716, ଓକେ 28 × 30 ହେଲା 4823, ସୋ ଦେନ୍ 76 × 84, ଓକେ ଦେଖନ୍ତୁ ଇଏ କ'ଣ ଦେଇଛି ନା ଇଏ ପୁରା ମାନେ ଏଇ କ୍ୱେଶ୍ଚିନ୍ଟା ଗୋଟେ ଦେଖନ୍ତୁ, ଏଠାରେ କିଛି ଗୁଣନ ଫୁଣନ ସେ କରିନି, ସିଏ କ'ଣ କରିଛି ନା ସେ ଖାଲି ଗୋଟେ ଟ୍ରିକ୍ ସୂତ୍ର ପକେଇଛି, ସୂତ୍ର ପକେଇଛି କ'ଣ ଦେଖନ୍ତୁ 1764 ଏଇଠି ଖାଲି ଟିକିଏ ଦେଖନ୍ତୁ, ଆ ଭିତରେ ରିଲେସନ୍ କ'ଣ ରହିଲା, ଏ ଯେଉଁ 7ଟାକୁ ସେକେଣ୍ଡକୁ ନେଇଯାଇଛି, ଫାଷ୍ଟଟାକୁ ଫାଷ୍ଟଟାକୁ ଏଠିକି ନେଇଯାଇଛି, ତା'ପରେ 6ଟାକୁ ଲାଷ୍ଟକୁ ନେଇଯାଇଛି, 4ଟାକୁ ଫାଷ୍ଟ ନେଇଯାଇଛି, ସେମି ଦେଖନ୍ତୁ 2834 ସେଇଟାକୁ ଲେଖିଦେଇଛି 4823, ଓକେ 48 ମାନେ 4823, ଓକେ ସେମିତି ଏଇଟା କେତେ ହେବ ନା ଆର ହେବ 76 × 84, ଓକେ 76 × 84 ହେବ କେତେ ନା 46 × 78, ଓକେ 46 × 78, ଓକେ ଏଇଟା ଖାଲି କିଛି ଗୁଣନ ଫୁଣନ ଦେଇକି ଆପଣମାନେ ଟାଇମ୍ ୱେଷ୍ଟ କରିବା ଦରକାର ନାହିଁ, ଏଇଟା ଖାଲି ଗୋଟେ ଲଜିକ୍ ପଡ଼ିବ। ତା'ପରେ ଦେଖନ୍ତୁ ନେକ୍ସଟ ଫାଇଣ୍ଡ ଦି ମିସିଂ ଟର୍ମ, 25, 36, 49, 64, 81, ଓକେ ତା'ମାନେ ନେକ୍ସଟ କ'ଣ ହେବ ଏଇଟା ଦେଖନ୍ତୁ, ଇଜି ପୁରା 5, 5, 6, 7 ସବୁ ସ୍କୋୟାର, 5, 6, 7, 8, 9 ତାହେଲେ 10 ସ୍କୋୟାର ହେବ 100, ଓକେ ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଫାଇଣ୍ଡ ଦି ମିସିଂ ଟର୍ମ, ମିସିଂ ଟର୍ମ କ'ଣ ନା 25, 36, 49, 64 ତା'ପରେ ହେଲା 81, ଓକେ ଦେଖନ୍ତୁ 25 ମାନେ ହେଲା 5, 6, 7, 8, 9, 10, ଓକେ ଇଏ ତ ଗଲା ରିପିଟ। ତା'ପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ ଆସନ୍ତୁ ଦେଖିବା, ଦେଇଛି ହ୍ୱିଚ୍ ଅଫ୍ ଦି ଡାଇଗ୍ରାମ୍, ହ୍ୱିଚ୍ ଅଫ୍ ଦି ଡାଇଗ୍ରାମ୍ ରିପ୍ରେଜେଣ୍ଟ ଦେଖନ୍ତୁ, ଏଇ ଯେଉଁ ସିଲଗୋଜିମ୍ରେ ଯଦି ଆସିବ ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍, ଏଇଟା ଗୋଟେ ଇଜି କନସେପ୍ଟ ମୁଁ ଆପଣଙ୍କୁ କହିବି, ଯେମିତି ଆପଣମାନେ ପୁରା ମନେ ରଖିବେ, ଓକେ ସୋ ଦେଖନ୍ତୁ, ଦେଇଛି ସମ୍ ମ୍ୟୁଜିକାଲ୍ ଆର୍ ଟିଚର୍, ସମ୍ ଟିଚର୍ ଆର୍ ପ୍ଲେୟାର୍, ବଟ୍ ନୋ ମ୍ୟୁଜିସିଆନ୍ ଇଜ୍ ଏ ପ୍ଲେୟାର୍, ଦେଖନ୍ତୁ ସେ ଫାଷ୍ଟ ଦେଇଛି କ'ଣ, ଏଇଟା ହେଲା କ'ଣ ନା ସମ୍ ଟିଚର୍ ଆର୍, ସମ୍ ମ୍ୟୁଜିସିଆନ୍ ଆର୍ ଟିଚର୍, ଦେଖନ୍ତୁ ସମ୍ ମ୍ୟୁଜିସିଆନ୍ ଆର୍ ଟିଚର୍, ତା'ମାନେ ଏଇଟା ଯଦି ମ୍ୟୁଜିସିଆନ୍ ହେବ ଏଇଟା ହେବ ଟିଚର୍, ଓକେ ଗଲା। ତା'ପରେ ଦେଇଛି ସମ୍ ଟିଚର୍ ଆର୍ ପ୍ଲେୟାର୍, ଏଇ ଯେଉଁ ଟିଚର୍ରେ କିଛି ପ୍ଲେୟାର୍ଟା କ'ଣ ନା କ'ଣ, ଇଏ ହେଉଛି କିଛି ପ୍ଲେୟାର୍ କ'ଣ ନା କିଛି ପ୍ଲେୟାର୍ ହେଉଛନ୍ତି ସମ୍ ଟିଚର୍ ଆର୍ ପ୍ଲେୟାର୍, ବଟ୍ ନୋ ମ୍ୟୁଜିସିଆନ୍ ଇଜ୍ ଏ ପ୍ଲେୟାର୍, ସମ୍ ଟିଚର୍ ହେଲା ପ୍ଲେୟାର୍, ଓକେ ଟିଚର୍ରୁ କିଛି ଅଂଶ ପ୍ଲେୟାର୍, କିନ୍ତୁ ନୋ ମ୍ୟୁଜିସିଆନ୍ ଇଜ୍ ଏ ପ୍ଲେୟାର୍, ଓକେ ତାହେଲେ କରେକ୍ଟ ଆନ୍ସର୍ କ'ଣ ହେବ, ଏଇ ତିନିଟା ତିନିଟାକୁ କମ୍ବିନେସନ୍ କରି ରହୁଥିବ, କିନ୍ତୁ କାହା କାହା ସହିତ ଲିଙ୍କ୍ ନଥିବ, ଓକେ ସେଣ୍ଟର୍ଟା ସହିତ ଦୁଇ ଜଣଙ୍କର ଲିଙ୍କ୍ ଥିବ, ଦେଖନ୍ତୁ ଆ ଭିତରୁ କେଉଁ ଅପସନ୍ଟା ଠିକ୍ ରହୁଛି, ସେଣ୍ଟର୍ଟା ସହିତ ଦୁଇ ଆଡ଼ୁ ଲିଙ୍କ୍ କେଉଁଟା ଥିବ ଦେଖନ୍ତୁ,
ଏଇଟା କ'ଣ ରାଇଟ୍ ଆନ୍ସର୍ ହେବ ଡି ଓକେ ସେଣ୍ଟର ସହିତ ଇଏ ଦୁଇ ଜଣ ଲିଙ୍କ୍ ଅଛି ବୁଝିପାରିଲେ ଓକେ ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ 13, 93 କେତେ ଓକେ ଏଇଟା କେତେ ହେବ ଆନ୍ସର୍ କାରଣ ଦେଖନ୍ତୁ ଏଇଟା ପୁରା ଆପଣମାନେ ଭାବନ୍ତୁ ମୁଁ ଆପଣ ଟାଇମ୍ ଦେଉଛି 13, 93 କେତେ ଏଇଟା ଭାବନ୍ତୁ ପୁରା ବହୁତ ବହୁତ ଇଜି କ୍ୱେଶ୍ଚିନ୍ ଆପଣ ଖାଲି ଟିକିଏ ଖାଲି ଟ୍ରିକ୍ସ ଲଗେଇବାକୁ ପଡ଼ିବ ଦେଖନ୍ତୁ ମୁଁ କହିଦେଉଛି 13, 43, 39 ଓଲ୍ଟେଇ ଦେଇଛି ଓକେ ତେଣୁ 17, 53, 51 ଓଲ୍ଟେଇ ଦିଅ 15 ଏ ଦେଖନ୍ତୁ 13, 13, 39 ତାକୁ ଓଲ୍ଟେଇ ଦେଇଛି ସେମିତି 17, 53, 51 ତାକୁ ଓଲ୍ଟେଇ ଦେଲା 15 ଓକେ ଆସନ୍ତୁ ଏହାର ନେକ୍ସଟ କ୍ୱେଶ୍ଚିନ୍ ହୁଇଚ୍ ଡିଜିଟ୍ ୱିଲ୍ ଆପିୟର ଅନ୍ ଦି ଫେସ୍ ଅପୋଜିଟ୍ ଟୁ ଦି ଫେସ୍ ୱିଥ୍ ନମ୍ବର 4 ସେ ଦେଇଛି 4ର ଅପୋଜିଟ୍ ନମ୍ବରରେ କ'ଣ ରହୁଛି ଓକେ ସୋ କରେକ୍ଟ ଆନ୍ସର୍ କ'ଣ ହେବ ଦେଖନ୍ତୁ 4 ଆ ଭିତରୁ 4 ଦେଖ କ'ଣ ଏଇଟାକୁ ଖାଲି ଏଇ ଯେଉଁ ଡାଇସ୍ ଆଉ ଇଏ ଯଦି ଆସିବ ଟିକିଏ ଖାଲି ଆଇଡ଼ିଆ ଲଗେଇବେ ଓକେ ଦେଖନ୍ତୁ କେମିତି କ'ଣ ଆଇଡ଼ିଆ ଲଗେଇବେ ଦେଖନ୍ତୁ ଏପଟରେ ରହିଛି ନା 3, 3 ଏପଟରେ 3, 3 ଏପଟରେ ରହିଛି 1, 5 ଓକେ ଉପରେ ରହିଲା 2 ଆଉ 6 ଦେଖନ୍ତୁ 1, 5 ହେଉଛି ଅପୋଜିଟ୍ ଅପୋଜିଟ୍ ରହିବ କାରଣ 3 ଦେଖନ୍ତୁ ଏପଟରେ ଅଛି 3 ଏପଟରେ ଅଛି 1ଟା ତା ମାନେ ଏଇ 3 ପୋଜିସନ୍ ବେଳେ ଇଏ 5 ରହୁଛି ଏଠି 1 ରହୁଛି ତା ମାନେ ଇଏ ହେବ 5, 1, 1 ଆଉ 5 ହେଲା ଅପୋଜିଟ୍ ଓକେ ସେମିତି ଦେଖନ୍ତୁ 2 ଆଉ 6 ଅପୋଜିଟ୍ ହେବେ କି ନାହିଁ 2 ରହିଲା ଉପରେ 6 ରହିଲା ତଳେ ଓକେ ଅପୋଜିଟ୍ ବୁଝିପାରିଲେ ତାପରେ ଆଉ କିଏ କିଏ ଗୋଟେ ଅପୋଜିଟ୍ ରହିବ 3 ସହିତ ଆଉ ଗୋଟେ ମିସିଂ ଅଛି ତାହେଲେ 3 ସହିତ 4 ହେଲା ଅପୋଜିଟ୍ ଓକେ ତାହେଲେ କ'ଣ କରେକ୍ଟ ଆନ୍ସର୍ କ'ଣ ହେବ ତାହେଲେ 4ର ଅପୋଜିଟ୍ କିଏ ନା 3 ବୁଝିପାରିଲେ କି ନାହିଁ ତାର ଅପୋଜିଟ୍ ଗୁଡ଼ା ଟିକେ ବାହାର କରିଦେବେ ହେଇଯିବ ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଇନ୍ ଏ ସର୍ଟନ୍ କୋଡ଼୍ ଥ୍ରାଇବ୍ସ ଇଜ୍ ରିଟର୍ନ ଆଜ୍ ଏ ସିଓର୍ଡ ହୁଇଚ୍ ସୋଲ୍ଫୁଲ୍ ଇଜ୍ ରିଟର୍ନ ଆଜ୍ ଏ ଦ୍ୟାଟ୍ କୋଡ଼୍ ଓକେ ଏ କ୍ୱେଶ୍ଚିନ୍ଟା ମୁଁ ଆପଣଙ୍କୁ ଛାଡ଼ିଦେଉଛି ଆପଣମାନେ ମୋତେ କମେଣ୍ଟ ବକ୍ସରେ ଲେଖିଦେବେ ଓକେ ଦେଖନ୍ତୁ ପୁରା ବହୁତ ବହୁତ ଇଜି କ୍ୱେଶ୍ଚିନ୍ ଗଲା ତାପରେ ଦେଖନ୍ତୁ ଇଏ ଆସିଗଲା ଆମର କ'ଣ ନା ଇଏ ହେଉଛି ଡିରେକ୍ସନ୍ର କ୍ୱେଶ୍ଚିନ୍ ଓକେ ଦେଖନ୍ତୁ ମୁଁ ଆପଣଙ୍କ ଡିରେକ୍ସନ୍ ଅଲରେଡ଼ି ବୁଝେଇ ସାରିଛି ସୋ ଏଇଟା ଆପଣମାନଙ୍କ ପାଇଁ ଇଜି ହେବ କିଛି ଅସୁବିଧା ଦେଇଛି ଯେ ମୋହନ ୱାକ୍ଡ 30 meters ଟୁୱାର୍ଡ ସାଉଥ୍ ମୁଁ ଆପଣଙ୍କୁ କ'ଣ କହିଥିଲି ଫାଷ୍ଟ ଯେତେବେଳେ ଡିରେକ୍ସନ୍ କାଟିବେ କ'ଣ କରିବେ ନା ଏଇଟା ଆଗେ କରିଦେବେ ଓକେ ଦେଇଛି କ'ଣ ମୋହନ ୱାକ୍ଡ 30 meters ଟୁୱାର୍ଡ ସାଉଥ୍ ଇଆଡ଼କୁ ଆସିଲା 30 meters ଓକେ କିଏ ମୋହନ ତାପରେ ସାଉଥ୍ କହିଲା 2K ଲେଫ୍ଟ ଟର୍ନ ଓକେ ଇଆଡ଼କୁ ଆସୁଥିଲା ତା ଲେଫ୍ଟ ଟର୍ନ ହେଲା ୱାକ୍ଡ 15 meters ଓକେ 15 meters କଲା ଦେନ୍ ହି ଟୁଲ୍ସ ଦେନ୍ ହି ଟୁକ୍ସ ଟୁଆର୍ ରାଉଟ୍ ରାଇଟ୍ ଟର୍ନ ଓକେ ରାଇଟ୍ ମାନେ ଇଆଡ଼କୁ ଆସିଲା ଓକେ ଆଣ୍ଡ ୱାକ୍ଡ 20 ଓକେ ଇଏ ଥିଲା 30 ଇଏ ଥିଲା 20 ଓକେ ଦେନ୍ ହି ଏଗେନ୍ ଟୁ ଗେଟ୍ ଏ ରାଇଟ୍ ଟର୍ନ ଆଣ୍ଡ ଏ ୱାକ୍ଡ 50 meters ଓକେ ଇଆଡ଼କୁ ଆସୁଥିଲା ତାପରେ କ'ଣ ତାର ପୁଣି ରାଇଟ୍ ରାଇଟ୍ ମାନେ ଇଆଡ଼କୁ ଓକେ ସୋ ରାଇଟ୍ ଆଡ଼କୁ ସେ ଗଲା 15 meters ଓକେ ହାଉ ଫାର୍ ହି ଇଜ୍ ଫ୍ରମ୍ ଷ୍ଟାର୍ଟିଂ ପଏଣ୍ଟ ସୋ ସେ କହୁଛି ଯେ ଏଇଠୁ ଏତିକି ଷ୍ଟାର୍ଟିଂ ପଏଣ୍ଟଟା କେତେ ଦେଖନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟେ ଇଜିଲି ପୁରା ଗୋଟେ ଚିତ୍ର କରିକି କହିଦେଉଛି ଛୋଟ କରିଦେଉଛି ଏଇଟାକୁ ଟିକେ ଦେଖନ୍ତୁ ଦେଇଛି ମୋହନ ୱାକ୍ଡ 30 meters ଟୁୱାର୍ଡ ସାଉଥ୍ ଇଏ ହେଲା କ୍ୱେଶ୍ଚିନ୍ 30 meters ତାକୁ ନେଇ ଆସ ସାଉଥ୍କୁ ଓକେ ଦେନ୍ 2K ଲେଫ୍ଟ ଟର୍ନ ଇଆଡ଼ୁ ଆସିଥିଲା ଲେଫ୍ଟ ଟର୍ନ କ'ଣ ଇଏଟା ଆଣ୍ଡ ୱାକ୍ଡ 15 ଓକେ ଏଠି ଗଲା 15 ଗଲା ଦେନ୍ ହି 2K ରାଇଟ୍ ଟର୍ନ ଆଣ୍ଡ ୱାକ୍ଡ 20 ଇଆଡ଼କୁ ଆସୁଥିଲା ତା ରାଇଟ୍ ଟର୍ନ ଏଇଟା ହେଲା 20 ଓକେ ଏଇଟା ହେଲା 20 ଦେନ୍ ହି ଏଗେନ୍ 2K ରାଇଟ୍ ଟର୍ନ ଇଆଡ଼କୁ ଆସୁଥିଲା ରାଇଟ୍ ଟର୍ନ ସୋ ଏଇଟା ହେଲା 15 ହାଉ ଫାର୍ ଇଜ୍ ଫ୍ରମ୍ ହିଜ୍ ଷ୍ଟାର୍ଟିଂ ପଏଣ୍ଟ ସେ ଦେଇଛି ଏଇଠୁ ଏତିକିର ଷ୍ଟାର୍ଟିଂ ପଏଣ୍ଟଟା କେତେ ଦେଖନ୍ତୁ ଇଏ କିଛି ନାହିଁ ଇଏ ହେଲା କେତେ ନା ଏଇଠୁ ଏତିକି ତା ପଏଣ୍ଟଟା ବାହାର କରିବ ଏଇଠୁ ଏତିକି ପଏଣ୍ଟ ବାହାର କରିବାକୁ ହେଲେ ଏଇଠୁ ଏତିକି ଆମେ ଫାଷ୍ଟ ବାହାର କରିଦେବା ଆଉ ଏଇଟା ବାହାର କରିଦେବା ଦେଖନ୍ତୁ ଏଇଟା ଯେହେତୁ ଟୋଟାଲ୍ଟା ଥିଲା କେତେ ନା ଟୋଟାଲ୍ଟା ଥିଲା କେତେ ଇଏ ଯେଉଁ ଯାଉଥିଲା ଏଠି 30 ଏଠି ଆସିଲା 30 ଓକେ ଏଠି ଆସିଲା କେତେ ନା 20 ଓକେ 50 ହେଇଗଲା ଏଇଠୁ ଏତିକି ଯାଉଥିଲା କେତେ ଏଠି ଯାଉଥିଲା 2K ୱାକ୍ 15 meters ଓକେ ଏଇଟା ଟିକେ ଜାଗା ହେଉନି ମୁଁ ସେଇଥିପାଇଁ ଟିକେ ମାନେ କନଫ୍ୟୁଜ୍ ହେଇଯାଉଛି ୱାକ୍ଟା 20 ହେଲା 15 ଓକେ ଇଥିଲା 15 ସୋ ଆର୍ କରେକ୍ଟ ଆନ୍ସର୍ ଦେଖନ୍ତୁ ଆର୍ କରେକ୍ଟ ଆନ୍ସର୍ ମୁଁ ଫିଗର୍ଟା ଭୁଲ କରିଦେଇଥିଲି ଏବେ ଆର୍ ବହୁତ ଇଜି ଏଇଟା ଦେଖନ୍ତୁ ମୁଁ ଆଉ ଥରେ କହିଦେଉଛି ସରି ଇଏ ହେଲା ଇଏ ଓକେ ସେ କ'ଣ କଲା ୱାକ୍ଡ 30 meters ଟୁୱାର୍ଡ ସାଉଥ୍ ଇଆଡ଼ୁ ଗଲା 30 meters ଓକେ 2K ଲେଫ୍ଟ ଟର୍ନ
ଓକେ ଲେଫ୍ଟ ଟର୍ନ ମାନେ ଇଆଡ଼କୁ ଆସୁଥିଲା ଲେଫ୍ଟ ଟର୍ନ ଏଇଟା ଆଣ୍ଡ ୱାକ୍ଡ 15 meters ଏଇଠୁ ଏତିକି ହେଲା 15 ଓକେ ଡାଇମେନ୍ସନଟା ଲେଖିଲି ନ ଲେଖିଲି ବୋଲି ଟିକେ କନଫ୍ୟୁଜ୍ ହେଇଗଲି ଦେନ୍ ହି ଟୁକ୍ ଏ ରାଇଟ୍ ଟର୍ନ ଆଣ୍ଡ ୱାକ୍ଡ 20 ଓକେ ଏଇଠି ହେଲା 20 ବୁଝିପାରିଲେ ତା'ପରେ ହି ଏଗେନ୍ ଟୁକ୍ ଏ ରାଇଟ୍ ଟର୍ନ ଆଣ୍ଡ ୱାକ୍ଡ 50 ତାହେଲେ ଏଇଠି ଆସିକି ପହଞ୍ଚିଗଲା ଓକେ ତାହେଲେ ଏଇଠୁ ଏତିକିର ତା'ର ଡିଷ୍ଟାନ୍ସ କେତେ ଦେଖନ୍ତୁ ଇଏ ଆସିଥିଲା କେତେ 30 ଇଏ ହେଲା କେତେ 20 ତାହେଲେ ଟୋଟାଲ୍ ହେବ 50 ସୋ କରେକ୍ଟ ଆନ୍ସର୍ ହେବ କେତେ ନା 50 ବୁଝିପାରିଲେ ଗଲା ତା'ପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ହ୍ୱିଚ୍ ସୁଡ୍ କମ୍ ନେକ୍ସଟ ଟୁ ଦି ଫଲୋଇଂ ଓକେ ଆ ଭିତରୁ କ'ଣ କେଉଁଟା ଆସିବ ଦେଖନ୍ତୁ ଆ ଭିତରେ କେମିତି ଆସିବ କେଉଁଟା ନା ଇଏ ହେଲା PQR ପରେ ଆର୍ ଆସିବ ଓକେ ଗଲା ଆସନ୍ତି ଆର୍ ନେକ୍ସଟ କ୍ୱେଶ୍ଚିନ୍ ଇନ୍ ଏ ସର୍ଟନ୍ କୋଡ଼୍ ଲାଙ୍ଗୁଏଜ୍ ହାଉ କ୍ୟାନ୍ ୟୁ ଗୋଟା ଇଜ୍ ରିଟିନ୍ ଆଜ୍ ଏ ଯା ଡା କା ପା ଦେନ୍ କ୍ୟାନ୍ ୟୁ କମ୍ ହିଅର୍ ଇଜ୍ ରିଟିନ୍ ଆଜ୍ ନା କା ସା ଯା ଓକେ କମ୍ ଆଣ୍ଡ ଗୋ ଇଜ୍ ରିଟିନ୍ ଆଜ୍ ରା ପା ସା ହିଅର୍ ଇଜ୍ ରିଟିନ୍ ଆଜ୍ ଏ କୋଡ଼୍ ଲାଙ୍ଗୁଏଜ୍ ଦେଖନ୍ତୁ ଏଭଳିଆ ଯଦି କ୍ୱେଶ୍ଚିନ୍ ପଡ଼ିବ ପୁରା ଇଜି ଆପଣ ମାନେ କନଫ୍ୟୁଜ୍ ହେବେନି ଓକେ କି ଡରିଯିବେନି ଦେଖନ୍ତୁ ଏଠି ଯେଉଁ ଦେଇଛି ହିଅର୍ର ମାନେ କ'ଣ ଏ ଯେଉଁ ହିଅର୍ର ମାନେ ଦେଖନ୍ତୁ ଏଠି ଗଲା ହାଉ କ୍ୟାନ୍ ୟୁ ଗୋ ଓକେ ତାହେଲେ ଯା ଡା କାପା ଓକେ ଏତି ରହିଗଲା କିନ୍ତୁ ଏଠି ଆମେ କ'ଣ ପଚାରି ହିଅର୍ ଓକେ ୟୁ କମ୍ ହିଅର୍ କମ୍ ହିଅର୍ରେ ହେଇଯାଇଛି ନା କା ସା ଯା ଦେଖନ୍ତୁ ଏଠି ହିଅର୍ର ୱାର୍ଡ଼ଟା ନାହିଁ କିନ୍ତୁ ଏଇଥିରେ ହିଅର୍ର ୱାର୍ଡ଼ଟା ଅଛି ଓକେ ତାହେଲେ ଏଠି ଯେଉଁ ଶବ୍ଦ ଥିବ ଏଠି ସେ ଶବ୍ଦ ନଥିବ ଓକେ ବା ଯଦି ଥିବ ତାହେଲେ ତା'ର ମିନିଂ ନୁହଁ ଦେଖନ୍ତୁ ଯା ଅଛି ଯା ତାହେଲେ ଯା ତ ହେବନି ତା'ପରେ ଦେଖନ୍ତୁ କା କା ତ ଅଛି କା ଅଛି କା ହେବନି ଓକେ ତା'ପରେ ହେଲା ଡାପା ନା ସା ଏଇ ଦୁଇଟା ରହିଲା କନଫ୍ୟୁଜ୍ ସୋ ଆସନ୍ତୁ ଦେଖିବା ନେକ୍ସଟ ନେକ୍ସଟ ଦେଇଛି ଗୋଟେ କମ୍ ଆଣ୍ଡ ଗୋ ଇଜ୍ ରିଟିନ୍ ଆଜ୍ ରା ପା ସା ଦେଖନ୍ତୁ ସା ତା ବି ପଳେଇଲା କାରଣ ସାଟା ବି ହେବନି ଓକେ ଆସନ୍ତୁ ଦେଖିବା ତାହେଲେ ସା ପଳେଇଲା ତ ଓକେ ତା'ପରେ ହାଉ ଇଜ୍ ହିଅର୍ ଇଜ୍ ରିଟିନ୍ ଆଜ୍ ଓକେ ଦେଖନ୍ତୁ ସା ପଳେଇଲା ଏଠି ମୁଁ କନଫ୍ୟୁଜ୍ ହେଇଯାଉଛି ମାନେ ସ୍ପେସ୍ ହେଉନି ସୋ ଆପଣଙ୍କୁ ପୁଣି ଏଇଟା ଇଏ କରିବାକୁ ସେଇଥିପାଇଁ ମୁଁ ଟିକେ ଆନ୍ସର୍ରେ ଇଏ ହେଉଛି ଓକେ ସୋ ଟାଇମ୍ ଲାଗୁଛି ଆପଣମାନେ ମାନେ କମେଣ୍ଟ ବକ୍ସରେ ଲେଖିବେନି ଯେ ସାର୍ ଆପଣ ବହୁତ ଟାଇମ୍ ନେଉଛନ୍ତି ଇଏ ନେଉଛନ୍ତି ଆପଣଙ୍କୁ ବୁଝେଇବା ପାଇଁ କିମ୍ବା ଆପଣ ନିଜେ ଯେମିତି କରିବେ ସୋ ସେଇଥିପାଇଁ ମୁଁ ଇଏ କରୁଛି ଓକେ ଦେଖନ୍ତୁ ଆଉ ଥରେ ମୁଁ ଆପଣଙ୍କୁ କହିଦେଉଛି ଯାହା ଡା କା ପା ଓକେ ଆ ଭିତରୁ କ'ଣ ଦେଇଛି ନା ହାଉ କ୍ୟାନ୍ ୟୁ ଗୋ ଓକେ ୟୁ କମ୍ ହିଅର୍ ସୋ ଯାହା ଡା କା ପା ଓକେ ତେଲୁ କାଟା ହେବନି କାଟା ଏଠି ରହିଗଲା ଓକେ ତା'ପରେ ହେଲା ଯା ଯାଟା ବି ହେବନି ତାହେଲେ ଦୁଇଟା ୱାର୍ଡ଼ ରହିଲା ଗୋଟେ ଡା ପା ଏଠି ଦେଖନ୍ତୁ ପା ବି ଅଛି ତେଣୁ ଖାଲି ରହିଲା ଡା ରା ସା ଓକେ ତାହେଲେ କରେକ୍ଟ ଆନ୍ସର୍ କ'ଣ ହେବ ଦେଖନ୍ତୁ ଡା ରା ସା ଭିତରେ ନାହିଁ ଓକେ ଡା ପା ସା ଭିତରେ ନାହିଁ ତାହେଲେ କରେକ୍ଟ ଆନ୍ସର୍ ହେବ ପି ଓକେ ଆର୍ କରେକ୍ଟ ଆନ୍ସର୍ ହେଲା ପି ତା'ପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଏଇ କ୍ୱେଶ୍ଚିନ୍ଟା ବି ମୁଁ ଆପଣମାନଙ୍କୁ ହୋମୱାର୍କ ଦେଉଛି କାରଣ ମୁଁ ଅଲରେଡ଼ି ଆପଣଙ୍କୁ ତିନିଟା ସୂତ୍ର କହିକି ତିନିଟା ମାନେ ଏଇ ଯେଉଁ ରୋ ଆଣ୍ଡ ଲାଇନ୍ରେ ମୁଁ ଆପଣଙ୍କୁ ବୁଝେଇଥିଲି ସୋ ସେ ପଚାରିଛି ଯେ 40 ଷ୍ଟୁଡ଼େଣ୍ଟ ଭିତରେ ଆର୍ଟା ହେଲା ଲେଫ୍ଟ 11th ଫ୍ରମ୍ ଦି ରାଇଟ୍ ମାନେ ରାଇଟ୍ ଆଡ଼ୁ ଇଏ ହେଲା 11 ଓକେ ଦେନ୍ ଦେ ଆର୍ 15 ଚିଲଡ୍ରେନ୍ ବିଟୱିନ୍ ଆର୍ ଆଉ ଏମ୍ ଆର୍ ଆଉ ଏମ୍ ଭିତରେ 15 ଦେନ୍ ହ୍ୱାଟ୍ ଇଜ୍ ଦ ଏମ୍ସ ପୋଜିସନ୍ ଫ୍ରମ୍ ଦି ଲେଫ୍ଟ ହ୍ୟାଣ୍ଡ ଅଫ୍ ଦି ରୋ ଓକେ ତାହେଲେ ଏମ୍ର ପୋଜିସନ୍ କ'ଣ ହେବ ଏଇଟା ଆପଣମାନେ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ ମୁଁ ଆପଣଙ୍କୁ ଅଲରେଡ଼ି ପୁରା ତିନାତିନା ହିଁ ବୁଝେଇଛି ଓକେ ତା'ପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଇନ୍ ଏ ସର୍ଟନ୍ କୋଡ଼୍ କନ୍କୁଅର୍ ଇଜ୍ ରିଟର୍ନ ଆଜ୍ ଏମ୍ ଏନ୍ ବି ଆର୍ ଓ କ୍ୟୁ ଡି ଏଟ୍ ଓକେ ସୋ ଷ୍ଟିମର୍ ଷ୍ଟିମର୍ ଇଜ୍ ରିଟର୍ନ ଆଜ୍ ଡ୍ୟାସ୍ ଓକେ ତାହେଲେ ଷ୍ଟିମର୍ କ'ଣ ହେବ ଦେଖନ୍ତୁ ପୁରା ଆପଣମାନେ ଗୋଟେ କାମ କରିବେ ଆପଣମାନେ ଖାଲି କ'ଣ କରିବେ ନା ଯେହେତୁ ଏଇଟା ବାହାର କରିବା ପାଇଁ କନଫ୍ୟୁଜ୍ ମାନେ ଟାଇମ୍ ଲାଗିବ ସୋ ଆମ ଅପସନ୍କୁ ପୁଟ୍ କରିବେ DSR ବି ଦେଖ DSR ତିନିଟା ଚାରିଟା ପୁରା ତିନିଟା ଭଳିଆ ଅଛି ଓକେ ମାନେ ଆରମ୍ଭରୁ ତା'ପରେ ସେ ଦେଇଛି ଷ୍ଟିମର୍ ଇଜ୍ ରିଟର୍ନ ଆଜ୍ ଦେଖନ୍ତୁ ଆର୍ ମାନେ ହେଲା ଏଠି ଟି ଓକେ ଷ୍ଟିମର୍ ତା'ପରେ ହେଲା ସିଟା ହେଲା ଏମ୍ ଏନ୍ଟା ହେଲା ଓ ତା'ପରେ ଏ ଏନ୍ ଓକେ ସୋ କ୍ୟୁ ପରେ ଆର୍ କ୍ୟୁ ପରେ ବି ତା'ପରେ ୟୁ ପରେ ଆର୍ ଏଇଟା ଦେଇଛି ସୋ ଏଇଟା ଟିକେ ମାନେ ବାହାର କରିବା ପାଇଁ ଟିକେ ଟାଇମ୍ ଲାଗିବ କାହିଁକିନା ଏ ସର୍ଟନ୍ କୋଡ଼୍ କନ୍କୁଅର୍ ଇଜ୍ ରିଟର୍ନ ଆଜ୍ ଏଇଟା ମାନେ ଟିକେ ମାନେ ବହୁତ ଗ୍ୟାପ୍ ଦେଇଦେଉଛି ଓକେ
ସୋ ଏଇଟାକୁ ଆପଣମାନେ କମେଣ୍ଟ ବକ୍ସରେ ଲେଖିଦେବେ, ନହେଲେ ମୁଁ ପ୍ରିଣ୍ଟ କରିଦେବି କି ବହୁତ ଟାଇମ୍ ଲାଗିବ, ସୋ ସେଇଥିପାଇଁ ମୁଁ ଆପଣଙ୍କୁ ବୁଝାଉନି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପ୍ଲସ୍ ମାନେ ହେଲା ଡିଭିଜନ୍ ଇଜ୍ ମିନ୍ସ ପ୍ଲସ୍, ମାଇନସ୍ ମିନ୍ସ ଇନ୍ଟୁ, ପ୍ଲସ୍ ମିନ୍ସ ମାଇନସ୍, ସୋ ଏକ୍ସ ମିନ୍ସ ଇଏ, ତାହେଲେ ଏଇଟା କ'ଣ କରିବା? ଦେଖ ମୁଁ ଆପଣଙ୍କୁ ଅଲରେଡ଼ି ଯେଉଁଟା କହିଥିଲି, ଓକେ ମାନେ ହରଣ ମାନେ ହେଲା ପ୍ଲସ୍, ଏଠି ଯେଉଁଠି ହରଣ ଥିବ ଏଠି ପ୍ଲସ୍ ଲେଖିଦେବେ, ଯେଉଁଠି ମାଇନସ୍ ଥିବ ଏଠି ଇନ୍ଟୁ, ମାଇନସ୍ ଥିଲେ ଇନ୍ଟୁ ଲେଖିଦେବେ, ଏମିତି କରିକି କ'ଣ କରିବେ ନା ବଡ଼ମା ସୂତ୍ର ପକାଇଦେବେ, ଆଗେ ଯାହା ଥିବ ସେଇଆ ମାନେ କରିକି ଦେବେ। ଓକେ ସେମିତିକା କମ୍ପ୍ଲିଟ୍ ଦ ସିରିଜ୍ ବାଇ ରିପ୍ଲେସିଂ ଡ୍ୟାସ୍, ଦୁଇ ତିନି ତିନି ପାଞ୍ଚ ପାଞ୍ଚ ସାତ ସାତ ଏଗାର ଏଗାର ତେର, ଦେଖନ୍ତୁ ଦୁଇ ତିନି ତିନି ପାଞ୍ଚ, ଦୁଇଟା ଦୁଇ ପରେ ତିନି, ତିନି ପରେ ପାଞ୍ଚ, ପାଞ୍ଚ ସାତ, ସାତ ପରେ ଏଗାର, ଓକେ ଗଲା। ତାପରେ ଏ କ'ଣ ହେବ? ତାପରେ ହେଠି ଦେଖନ୍ତୁ ତିନି ପାଞ୍ଚ ସାତ ଏଗାର ତେର, ତାହେଲେ ହେଠି ତ ଇଜିଲି ହେଇଗଲା ଆପଣମାନଙ୍କୁ ପନ୍ଦର, ସୋ କରେକ୍ଟ ଆନ୍ସର ହେବ ତାହେଲେ ପନ୍ଦରଟା କେବଳ ଗୋଟେ ଅଛି, ତେର ପନ୍ଦର, ଦୁଇ ସାତ ଚାରି ଏଗାର, ଏଗାର ଦୁଇ ତେର ହେଲେ ବି ଚଳିବ। ଓକେ ଗଲା। ତାପରେ ଦେଖନ୍ତୁ କମ୍ପ୍ଲିଟ୍ ଦ ସିରିଜ୍ ବାଇ ରିପ୍ଲେସିଂ ଦ ଡ୍ୟାସ୍, କ୍ୟାଟ୍ ଏଫ୍ ଡି ଡବ୍ଲୁ ଆଇ ଜେଡ଼, ଦେଖନ୍ତୁ ସି ସି ପରେ ଦୁଇଟା ବଢ଼ିଛି, ସି କ'ଣ ଡି ଇ ଏଫ୍, ତାର ଏଫ୍ ପରେ ଜି ଏଚ୍ ଆଇ, ଆଇ ପରେ ଜେ କେ ଏଲ୍, ଓକେ ଏଲ୍ ଏଠି ବି ଦୁଇଟା ଅଛି, ସୋ ଏସବୁଥିରେ ଦୁଇ ଦୁଇଟା ବଢ଼ିଛି। ଓକେ ଦୁଇ ଦୁଇଟା ବଢ଼ିକି ହିସାବ କରିଦେବ ଯାହା ଯାହା ରହୁଛି। ଓକେ ଦେଖନ୍ତୁ ମୁଁ କହିଦେଉଛି ତଥାପି, ଟି ପରେ ଏସ୍ ଟି, ଟି ପରେ ହେଲା ଏସ୍ ଟି, ୟୁ ଭି, ୟୁ ଭି ଡବ୍ଲୁ, ଏକ୍ସ ୱାଇ ଜେଡ଼, ତାପରେ ହେବ ଏ ବି ସି। ଓକେ ତାହେଲେ କରେକ୍ଟ ଆନ୍ସର ହେବ ଏଇଟା ଏଲ୍ ଆଇ ସି। ଓକେ ଗଲା। ଇଏ ଥିଲା ମାନେ ରିଜୋନିଂରେ ଆପଣମାନଙ୍କ ପାଇଁ କିଛି କ୍ୱେଶ୍ଚିନ୍, ଯେଉଁଥିରେ କି ମୁଁ ମାନେ ବହୁତ ଟାଇମ୍ ରିଜୋନିଂଟା କାହିଁକିନା ବହୁତ ଟାଇମ୍ ନେବ, ତା'ର ସ୍ପେସ୍ ରହୁନି ବି ମାନେ ଇଏରେ, ମୁଁ ଆପଣଙ୍କୁ ମାନେ ପୁରା ଇଏ କରି ଏଥିପାଇଁ ପୁରା ବ୍ଲାକ୍ ବୋର୍ଡ଼ ଦରକାର ମାନେ ହ୍ୱାଇଟ୍ ବୋର୍ଡ଼ ଦରକାର, ଯେଉଁଥିରେ କି ଆପଣମାନଙ୍କୁ ପୁରା ଭଲ ଡିଟେଲ୍ସ ବୁଝାଇବ। ତଥାପି ଆପଣମାନେ ଟାଇମ୍ ନାହିଁ ବୋଲି ମୁଁ ତଥାପି ବହୁତ ଚେଷ୍ଟା କରୁଛି ଆପଣମାନଙ୍କୁ ଯେମିତି ବି ହଉ ଟିକିଏ ଟିକିଏ ଜାଣନ୍ତୁ, ଯେମିତି ଆପଣ ମାନେ ମାନେ ପରୀକ୍ଷାରେ ବେଟର୍ କରିପାରିବେ। ସୋ ଫ୍ରେଣ୍ଡସ୍ ଯଦି ଭଲ ଲାଗିବ ତ ଲାଇକ୍ କରିବ, ତାହେଲେ ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ଓକେ ଫ୍ରେଣ୍ଡସ୍, ଥ୍ୟାଙ୍କ ୟୁ।